ମୁଁ ଏପରି କେତେ ଛାତ୍ରଛାତ୍ରୀକୁ ଦେଖିଛି ଯେଉଁମାନେ କି ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପାସ୍ କରିବାକୁ ଚାହାନ୍ତି ଓ 12ରୁ 14 ଘଣ୍ଟା ମଧ୍ୟ ପାଠ ପଢ଼ନ୍ତି, କିନ୍ତୁ ଗୋଟିଏ ଜିନିଷ କମ୍ ରହିଯାଏ। ତାହା ହେଲା ପରୀକ୍ଷାର 15 ଦିନ ପୂର୍ବରୁ ହିଁ ସେମାନେ ପାଠପଢ଼ା କରିଥାନ୍ତି ଆଉ ଏଥିପାଇଁ ସେମାନଙ୍କୁ ସଫଳତା ମିଳିନଥାଏ। ସେହି ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାର ତାଙ୍କର ଜୀବନ ଲକ୍ଷ୍ୟ ଅସଫଳ ହୋଇଯାଏ। ତେଣୁକରି ଏହି କଥାକୁ ମନେ ରଖନ୍ତୁ କି ଆପଣ ନିଜର ପାଠପଢ଼ା ଲକ୍ଷ୍ୟକୁ ନୀତି ପ୍ରତିଦିନ ପ୍ରୟାସ ଏବଂ ଅଭ୍ୟାସ ଦ୍ୱାରା ସକ୍ରିୟ କରନ୍ତୁ। ଅର୍ଥାତ୍ ପ୍ରଥମ ଦିନରୁ ହିଁ ଯେତେବେଳେ ଆପଣଙ୍କର ନୂଆ କ୍ଲାସ୍ ଆରମ୍ଭ ହେଉଛି, ତାଠାରୁ ପରିଶ୍ରମ ଓ ଆନ୍ତରିକତା ସହିତ ନିୟମିତ ପାଠପଢ଼ା ଜାରି ରଖନ୍ତୁ। ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉନ୍ନତି ହେବ। ଯଦି ଆପଣଙ୍କୁ କେତେବେଳେ ଲାଗୁଥାଏ କି ମୋର ବୁଝିବା କମ୍, ମୁଁ ଭଲ ବୁଝିପାରୁନାହିଁ, ଯାହା ବହିରେ ଲେଖା ହେଇଛି ତାହା ମୋତେ ବୁଝା ପଡ଼ୁନାହିଁ, ଯଦି ଆପଣଙ୍କୁ ଏପରି ଲାଗୁଛି ତାହେଲେ ଆନ୍ଧ୍ର ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ନିଜ ଲକ୍ଷ୍ୟକୁ ପୂରଣ କରିବା ଲାଗି ସର୍ବଦା ପରିଶ୍ରମ କରନ୍ତୁ। ନିୟମିତ ଠିକ୍ ସମୟରେ ପାଠପଢ଼ା କରିଚାଲନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଏହା ଏକ ଅନୁରୋଧ ଯେ ସେମାନେ ନିଜ କ୍ଲାସ୍ର ପାଠପଢ଼ା ସେହି ଦିନଠାରୁ ଆରମ୍ଭ କରନ୍ତୁ ଯେଉଁ ଦିନଠାରୁ ନୂଆ କ୍ଲାସ୍ ଆରମ୍ଭ ହେଉଛି। ଯଦି ଆପଣ କଲେଜରେ କିମ୍ବା MBBS ପଢ଼ୁଥାନ୍ତି ଅଥବା ଅନ୍ୟ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତି ହୋଇଥାନ୍ତି, ତେବେ ଏହି ଫର୍ମୁଲାକୁ ଗ୍ରହଣ କରନ୍ତୁ ଓ ଏହାର ଲାଭ ପାଆନ୍ତୁ। ଫର୍ମୁଲା ହେଲା ଏଇଆ ଯେ ଆପଣ ଶ୍ରେଣୀର ପ୍ରଥମ ଦିନରୁ ହିଁ ନିରନ୍ତର ଅଧ୍ୟୟନ ଜାରି ରଖନ୍ତୁ।